ଦର୍ଶକ ବନ୍ଧୁ ଆଜି ଆପଣଙ୍କୁ ମା' ଭୈରବୀଙ୍କ ମନ୍ଦିର ରହସ୍ୟ ବିଷୟରେ ଜଣେଇବି କେମିତି ମା' ଭୈରବୀ ଫୁଟି ବାହାରିଲେ ମା' ଭୈରବୀ କିଏ ମା' ଭୈରବୀଙ୍କ ମହିମା କ'ଣ ଅଛି କେଉଁ ଜାଗାରେ ଅଛି ମା' ଭୈରବୀଙ୍କ ମନ୍ଦିର ଚାଲନ୍ତୁ ବିଡ଼ିଓ ଆରମ୍ଭ କରିବା ମା' ଭୈରବୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଜଣେ ଗଳାରେ ମୁଣ୍ଡମାଳା ଶୁଭିତ ଜପାମାଳା ଅଭୟବର ମୁଦ୍ରା ଧାରଣ କରନ୍ତି ମା' ଭୈରବୀଙ୍କ ତିନୋଟି ଆଖି ମୁଣ୍ଡରେ ଚନ୍ଦ୍ର ଧାରଣ କରିଛନ୍ତି ସେ ଚଣ୍ଡମୁଣ୍ଡ ବିନାଶିନୀ ମା' କାଳୀଙ୍କ ଦ୍ୱିତୀୟ ଅବତାର ମା' ଭୈରବୀ ମା' ଭୈରବୀ ଅତ୍ୟନ୍ତ ଶକ୍ତିଶାଳୀ ସେ ସମସ୍ତଙ୍କ ମଧ୍ୟରେ କୁଣ୍ଡୋଳିନୀ ରୂପେ ଅବସ୍ଥିତ ମା' ଭୈରବୀ ସିଏ ଦୟାଳୁ ମା' ଭୈରବୀ ଭୟଙ୍କରୀ ହେଲେ ମଧ୍ୟ ମମତାର ନଈଟିଏ ଦର୍ଶକ ବନ୍ଧୁ ଦେଖିବେ ଯେଉଁ ଲୋକ ବେଶୀ କ୍ରୋଧ କରେ ତା' ମନରେ ଛନ୍ଦ କପଟ ନଥାଏ ତା ମନ ସଫା ଥାଏ ଏବେ ଚାଲନ୍ତୁ ଜାଣିବା ମା' ଭୈରବୀ ମନ୍ଦିର କେଉଁଠି କ'ଣ ରହିଛି ଚମତ୍କାର ଗଞ୍ଜାମ ଜିଲ୍ଲାର ମନ୍ତ୍ରୀଡ଼ି ଗ୍ରାମରେ ଦେବୀ ସିଦ୍ଧି ଭୈରବୀଙ୍କ ପୀଠ ରହିଛି ସ୍ଥାନୀୟ ଲୋକ କହୁଥିଲେ ମାଆ ବିଲରୁ ଫୁଟି ବାହାରିଛନ୍ତି ହଁ ଦର୍ଶକ ବନ୍ଧୁ ଆପଣ ଠିକ୍ ଶୁଣିଛନ୍ତି ଦିନକର ଘଟଣା ଜଣେ କୃଷକ ପ୍ରତିଦିନ ଭଳି ସକାଳୁ ବିଲ ଚାଷ କରିବାକୁ ବାହାରିଗଲା ବିଲ ଚାଷ କରିଥାଏ ମାତ୍ର ବିଲର ଅଧା ଭାଗ ଚାଷ ହୋଇଛି ବିଲ ଚାଷ କରି କିଛି ବାଟ ଗଲା ପରେ ହଠାତ୍ ଲଙ୍ଗଳମୁନ କ'ଣ ଗୋଟିଏ ଜିନିଷରେ ବାଜିଲା ଜୋରରେ ଆବାଜ ହେଲା କ'ଣ ଆବାଜ ହେଲା ଭାବି ତା'ପରେ କୃଷକ ପଛକୁ ବୁଲି ଦେଖିଲା ମାଟି ଭିତରୁ ରକ୍ତ ବାହାରୁଛି କୃଷକ ଜଣକ ଦେଖି ଥରିବାରେ ଲାଗିଲା ତାପରେ ବିଲରେ ଚାଷ କରୁଥିବା ଆଖପାଖ ଚାଷୀ ଭାଇଙ୍କୁ ଡାକ ପକାଇଲା ସବୁ ଦୌଡ଼ି ଆସ ମୋ ବିଲରେ କ'ଣ ଏମିତି ଘଟୁଛି ସବୁ ଚାଷୀ ଦୌଡ଼ି ଯାଇ ଦେଖିଲେ ବିଲ ଭିତରୁ ରକ୍ତ ବାହାରୁଛି ତାପରେ ସମସ୍ତେ ମିଶି ଖୋଳିବାକୁ ଲାଗିଲେ ମାଆ ଭୈରବୀଙ୍କ ମୂର୍ତ୍ତି ବାହାରିଲା ଦେଖିଲେ ମାଆ ଭୈରବୀ ମୂର୍ତ୍ତି ଲଙ୍ଗଳବାଜି ଖଣ୍ଡିଆ ହୋଇଯାଇଛି ତାପରେ ସେହି ଜାଗାରେ ପୂଜାପାଠ କରି ମା' ଭୈରବୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିଲେ ଦର୍ଶକ ବନ୍ଧୁ ହିନ୍ଦୁ ଶାସ୍ତ୍ର ପଦ୍ଧତି ଅନୁସାରେ ନିର୍ମିତ ମନ୍ଦିର ଭିତରେ ପ୍ରତିଷ୍ଠିତ ଦେବୀ ଭୈରବୀଙ୍କ ମୂର୍ତ୍ତିର ଏକ ବିଶେଷତ୍ୱ ରହିଛି ସେ ଚତୁର୍ଭୁଜା ଏବଂ ଏକପାଦ ବିଶିଷ୍ଟ ମୂର୍ତ୍ତିର ବାମପାର୍ଶ୍ୱ ସ୍କନ୍ଦ ନିକଟରେ ଥିବା ଖାଲୁଆ ଅଂଶରୁ ସୁବାସିତ ଗଙ୍ଗାଜଳ ନିର୍ଜରିତ ହୁଏ ମୂର୍ତ୍ତି ଈଶାନୁମୁଖା ହୋଇ ଅଧିଷ୍ଠିତ ତାଙ୍କ ଦୃଷ୍ଟି ମନ୍ଦିର ବେଢ଼ା ସଂଲଗନ ବ୍ରାହ୍ମଣମାନଙ୍କ ଶ୍ମଶାନ ମଧ୍ୟ ଦେଇ ପ୍ରାୟ ଏକ ମାଇଲ ଦୂର ପାଇଲ୍ରୁ ପାହାଡ଼ ଯା ଲମ୍ବିଛି ଲୋକ ବିଶ୍ୱାସ ରହିଛି ଏହି ପାହାଡ଼ଟି ଦେବୀଙ୍କ ଲୀଳାପୀଠ ମଧ୍ୟରାତ୍ରରେ ଅତି ଉଲ୍ଲାସଚିତରେ ସେଠାରେ ବିହରଣ କରନ୍ତି ଭୈରବୀ ପୁଣି ପାହାଡ଼ ଉପର ଭାଗରେ ଥିବା ଜଳକୁଣ୍ଡ ଦେବୀଙ୍କର ବିଳାସ ତଡ଼ାକା ଏବଂ ବର୍ଷସାରା ସେଠାରେ ସମ ପରିମାଣ ଜଳ ରହିଥାଏ ଏଠାରେ ଦେବୀ ପରମ ବୈଷ୍ଣବୀ ଭାବରେ ପୂଜା ପାଆନ୍ତି ଶାକ୍ତ ପରମ୍ପରାରେ ମୁଖ୍ୟତଃ ଗାୟତ୍ରୀ ମନ୍ତ୍ରରେ ଦେବୀଙ୍କୁ ପୂଜା କରାଯାଏ ପ୍ରତି ମାସ ସଂକ୍ରାନ୍ତି ଦିନ ଦେବୀଙ୍କର ମାସିକ ପର୍ବ ଉତ୍ସବ ପାଳିତ ହୁଏ ନିସନ୍ତାନମାନେ ବର୍ଷର ସବୁ ସଂକ୍ରାନ୍ତି ଦିନ ଉପବାସ ରହି ନିଷ୍ଠାପର ଭାବେ ଦେବୀଙ୍କ ସେବା ପୂଜା କଲେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି ଦର୍ଶକବନ୍ଧୁ ଇଏ ଥିଲା ମା' ସିଦ୍ଧିଭୈରବୀଙ୍କ ମନ୍ଦିରର କିଛି ରହସ୍ୟ ଦର୍ଶକ ବନ୍ଧୁ ବୁଲ ଥିଲେ କ୍ଷମା କରିଦେବେ দর্শক ভিডিওটি ভাল লাগে লাইক করবে সেয়ার করবে আর কমেন্ট করবে জয় জগন্নাথ